ନମସ୍କାର, ମୁଁ ସ୍ମିତା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଆଇସ୍କ୍ରିମ୍। ଅଙ୍ଗୁର ରସରେ ଆମେ ବନାଇବା ଆଇସ୍କ୍ରିମ୍। ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି, ଏହା କିପରି ପ୍ରସ୍ତୁତ ହୁଏ। ଏଠି ମୁଁ 100 ଗ୍ରାମ କଳା ଅଙ୍ଗୁର ନେଇଛି। ୟାକୁ ପାଣିରେ ମୁଁ ଭଲସେ ଧୋଇ ନେଇଯାଉଛି। ଏଇଟା ସିଡ଼ଲେସ୍ ଅଙ୍ଗୁର ନୁହେଁ, ଏଥିରେ ବହୁତ ସିଡ଼୍ ଅଛି। ଆମେ ୟାକୁ ଭଲସେ ପାଣିରେ ଧୋଇ ସାରିଲା ପରେ ୟାକୁ କାଟି ତାର ସିଡ଼୍ ଗୁଡ଼ିକୁ ବାହାର କରି ନେଇଯିବା। ଏମିତି ସବୁତକ ଅଙ୍ଗୁର କାଟି ତାର ସିଡ଼୍ ଗୁଡ଼ିକୁ ଆମେ ବାହାର କରି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଙ୍ଗୁର ଗୁଡ଼ିକର ସବୁଯାକ ସିଡ଼୍ ବାହାର କରି ନେଇ ସାରିଲେଣି। ଏବେ ଚାଲନ୍ତୁ, ଆକୁ ଆମେ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଅଙ୍ଗୁର ଆମର ଟିକେ ଖଟା ଅଛି, ସେଥିଲାଗି ମୁଁ 4 ବଡ଼ ଚାମଚ ଚିନି ଏଥିରେ ପକାଇ ଦେଉଛି। ଚିନି ପକାଇ ସାରିଲା ପରେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। କିଛି ଅଧିକ ଆବଶ୍ୟକ ଉପକରଣ ଦରକାର ନାହିଁ। କେବଳ ଚିନି, ପାଣି ଆଉ ଅଙ୍ଗୁରରେ ଆମେ ବନାଇବା ଜୁସ୍। ଅଙ୍ଗୁର ଜୁସ୍ ଆପଣ ଯେମିତି ବନାନ୍ତି, ସେମିତି ଆଇସ୍କ୍ରିମ୍ ପାଇଁ ଆମେ ରସ ବନାଇବା। ଏଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଆମର ପକାଇବାର ନାହିଁ। ଏବେ ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ବର୍ତ୍ତମାନ ମୁଁ ଜାର୍ର କଭର୍ ବନ୍ଦ କରି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଅଙ୍ଗୁର ରସ ବନେଇ ସାରିଲା ପରେ ଆମେ ପପ୍ସିକଲ୍ ଷ୍ଟାଣ୍ଡରେ ଅଙ୍ଗୁର ରସକୁ ଭରି ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। ଅଙ୍ଗୁର ଜୁସ୍ ବନେଇ ସାରିଲା ପରେ ଆପଣ ଆକୁ ଷ୍ଟ୍ରେନର୍ ବି ଛାଣି ପାରିବେ। ମୁଁ ଏହାର ସିଡ଼୍ ବାହାର କରିଦେଇଛି, ସେଥିଲାଗି ମୁଁ ଆଉ ଷ୍ଟ୍ରେନର୍ରେ ଛାଣିବିନି। ଡାଇରେକ୍ଟଲି ମୁଁ ଏହାକୁ ଆଇସ୍କ୍ରିମ୍ ବନାଇବି। ଜୁସ୍ର କନସିଷ୍ଟେନ୍ସି ଆପଣ ଏତିକି ପତଳା ରଖିବେ। ଏବେ ଗୋଟେ ପପ୍ସିକଲ୍ ଷ୍ଟାଣ୍ଡରେ ଅଙ୍ଗୁର ରସକୁ ଦେଇ ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ, ଷ୍ଟାଣ୍ଡର କ୍ୟାପ୍ ଗୁଡ଼ାକ ବାହାର କରି ଆମେ ଜୁସ୍ ଗୁଡ଼ା ଭରିଦେବା। ବର୍ତ୍ତମାନ ମୁଁ ଜୁସ୍କୁ ଗୋଟେ ଛୋଟ ଗ୍ଲାସ୍ରେ ଉଜାଡ଼ି ଦେଉଛି। ତାପରେ ଆମେ ପପ୍ସିକଲ୍ ଷ୍ଟାଣ୍ଡରେ ଭରି ନେବା। ଛୋଟ ଗ୍ଲାସ୍ରେ ଭରିବା ଦ୍ୱାରା ଆମର ଅଙ୍ଗୁର ରସ ଭଲସେ ଷ୍ଟାଣ୍ଡରେ ଭରି ହୋଇଯିବ। ଏଥିରେ ଆମେ ଛଅଟି ଆଇସ୍କ୍ରିମ୍ ବନାଇ ପାରିବା। ଅଙ୍ଗୁର ରସକୁ ଆପଣ ସମ୍ପୂର୍ଣ୍ଣ ଷ୍ଟାଣ୍ଡରେ ନ ଭରିକି ଆପଣ ଏତିକି ଯାଇ ଭରନ୍ତୁ, କାହିଁକିନା ଆମକୁ ଆର ଷ୍ଟିକ୍ ବି ଦେବାର ଅଛି। ଏମିତି ସବୁତକ ଷ୍ଟାଣ୍ଡରେ ଆମେ ଅଙ୍ଗୁର ରସ ଗୁଡ଼ିକ ଭରି ନେଇଯିବା। ଅଙ୍ଗୁର ରସ ଭରି ସାରିଲା ପରେ ଏହାର ଷ୍ଟିକ୍ ଗୁଡ଼ିକୁ ଆମେ ବନ୍ଦ କରି ନେଇଯିବା। ମୁଁ ସବୁତକ ଜୁସ୍ ଦେଇସାରିଲିଣି ଷ୍ଟାଣ୍ଡରେ। ବର୍ତ୍ତମାନ ଆମେ ଏହାର କଭର୍ ଗୁଡ଼ିକ ଦେଇଦେବା। ପପ୍ସିକଲ୍ ଷ୍ଟାଣ୍ଡକୁ ଆପଣ ଇଜିଲି ମାର୍କେଟରୁ ଆଣିପାରିବେ। ଏହା ଆଭେଲେବୁଲ୍ ଅଛି ମାର୍କେଟରେ। ଏବେ ଷ୍ଟାଣ୍ଡଟିକୁ 7ରୁ 8 ଘଣ୍ଟା ଯାଏ ଡିପ୍ ଫ୍ରିଜ୍ରେ ରଖିଦେବା। 8 ଘଣ୍ଟା ପରେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପୁରା ରେଡ଼ି ହୋଇଗଲାଣି। ଷ୍ଟାଣ୍ଡଟିକୁ ଫ୍ରିଜ୍ରୁ ବାହାର କରି ଆମେ ଗୋଟେ ବଡ଼ ଜାଗାରେ ପାଣି ଆଣିବା ଆଉ ଷ୍ଟାଣ୍ଡକୁ ତା ଭିତରେ ରଖିଦେବା। 2ରୁ 3 ମିନିଟ୍ ଭିତରେ ଆମର ଆଇସ୍କ୍ରିମ୍ ଗୁଡ଼ିକ ସବୁ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଷ୍ଟାଣ୍ଡରୁ ବାହାର କରି ପ୍ଲେଟ୍ରେ ସବୁଯାକ ଆଇସ୍କ୍ରିମ୍ ଆଣି ରଖୁଛି। ଆଶା କରୁଛି ଆପଣଙ୍କୁ ଆଇସ୍କ୍ରିମ୍ ବନାଇବା ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରନ୍ତୁ। ଆଜି ଆପଣ ଦେଖିପାରିଲେ, ଘରେ ଆପଣ ବିଭିନ୍ନ ଫ୍ଲେଭରରେ ଆଇସ୍କ୍ରିମ୍ ବନାଇ ପାରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।